Good morning my dear students. କାଲି ଆମେ ଫାଷ୍ଟ ବିଷୟର କ୍ଲାସ୍ କରିଥିଲେ, ଯେଉଁଥିରେ ଆମେ ପଢ଼ିଥିଲେ ସହ ସମୀକରଣ, ତାର ଇଣ୍ଟ୍ରୋଡକ୍ସନ୍ କରିଥିଲେ। ସହ ସମୀକରଣ ଦ୍ୱାରା ଜ୍ୟାମିତିକ ପରିପ୍ରକାଶ ବିଷୟରେ ମଧ୍ୟ ପଢ଼ିଥିଲେ, ଆଉ ସହ ସମୀକରଣର ଲେଖଚିତ୍ର ଦ୍ୱାରା କିପରି ସମାଧାନ କରାଯିବ ସେ ବିଷୟରେ ମଧ୍ୟ ଆମେ ପଢ଼ିଥିଲେ। ଆଜି ଜାଣିବା ସହ ସମୀକରଣ ଦୁଇଟା ସମାଧାନ କରିବା ପାଇଁ ସର୍ତ୍ତ କ'ଣ କ'ଣ ରହୁଛି। ଠିକ୍ ଅଛି, ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ। ଠିକ୍ ଅଛି, ଏଇଟା ସେଇ ଫାଷ୍ଟ ବିଷୟର ଯେଉଁ ଫାଷ୍ଟ ଏକ୍ସରସାଇଜ୍ ରହୁଛି, ଅନୁଶୀଳନୀ ରହୁଛି, ତାର ଏଇଟା ଲାଷ୍ଟ ପାର୍ଟ। ଏଇଟା ବୁଝିଗଲା ପରେ ସର୍ତ୍ତ ଟିକେ କିଛି ଅଛି, ଅଳ୍ପ ଟିକେ ରହିଯାଇଛି। ଏଇଟା ବୁଝିଗଲା ପରେ ଆମେ ଏକ୍ସରସାଇଜ୍କୁ କରିବା। ଠିକ୍ ଅଛି, ଆଜି ଆମେ କେବଳ ଏଇଟା ପଢ଼ିବା, ଆଉ ତାପରେ ଆଜି ପାଇଁ ଏତିକି ଥିବ। କାଲି ଆପଣମାନେ ଏକ୍ସରସାଇଜ୍ କରିବେ, କରିକି ଆସିଥିବେ, ପ୍ରାକ୍ଟିସ୍ କରିଥିବେ। ଆଉ ମୁଁ କାଲି ଏକ୍ସରସାଇଜ୍ର କିଛି କିଛି ବୁଝେଇକି ଗୋଟେ କ୍ଲାସ୍ ଆମେ ନେବା। ତାପରେ ତାକୁ ସବୁ ଯାକର ଏକ୍ସରସାଇଜ୍ ଯେତିକ କୋଶ୍ଚେନ୍ ରହୁଛି ସବୁର ଆନ୍ସର୍ ମଧ୍ୟ ପ୍ରୋଭାଇଡ଼ କରିବି। ଠିକ୍ ଅଛି, ସେଥିପାଇଁ ବ୍ୟସ୍ତ ହେବାର କିଛି ଅସୁବିଧା ନାହିଁ। ଆଜି ପଢ଼ିବା ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ। ଆଚ୍ଛା, ସହ ସମୀକରଣ ଦୁଇଟା କ'ଣ? କାଲି ଯେମିତି ଆମେ କହିଥିଲି, a1 x plus b1 y plus c1 equal to 0, ଏଇଟା ଗୋଟେ ସହ ସମୀକରଣ ଦ୍ୱୟ। ଦୁଇଟା ସହ ସମୀକରଣ ଆମର ଦରକାର। ଆଉ ଗୋଟେ ନେଇଯିବା a2 x plus b2 y plus c2 equal to 0। ଦୁଇଟା ସହ ସମୀକରଣ ହେଇଗଲା। ଆଚ୍ଛା, ଦୁଇଟା ସହ ସମୀକରଣ ଯେମିତି ଜ୍ୟାମିତିକ ପରିପ୍ରକାଶ ବେଳେ ବା ଲେଖଚିତ୍ର ଦ୍ୱାରା ସହ ସମୀକରଣ ସମାଧାନ ବେଳେ ଆମେ ଜାଣିଥିଲେ, ଏଇ ସହ ସମୀକରଣ ଦୁଇଟା ଏକ୍ଜାମ୍ପଲ୍ ଆମକୁ ଥିଲା, ସେଥିରେ ଗୋଟେ ଲାଇନ୍ କ୍ରିଏଟ୍ କରୁଥିଲା। ଇଏ ଗୋଟେ ଲାଇନ୍ ହେଉଥିଲା, ଇଏ ଗୋଟେ ବି ଲାଇନ୍ ହେଉଥିଲା। ଯେମିତିକି ଆମେ ଏମିତି ଗୋଟେ ନେଉଥିଲେ, ଲେଖଚିତ୍ର ନେଉଥିଲେ, ଏଇଟା ଗୋଟେ ଲାଇନ୍ ହେଉଥିଲା, ଏଇଟା ଗୋଟେ ଲାଇନ୍ ଛେଦ କରୁଥିଲା, ଏଇଠି ଆମର ପଏଣ୍ଟ ବାହାରୁଥିଲା, ଯେମିତି ଆମେ ବୁଝେଇଥିଲେ ପୂର୍ବ କ୍ଲାସ୍ରେ। ଠିକ୍ ଅଛି, ସେମିତି ଏଇଟା ଗୋଟେ ଲାଇନ୍ ହେବ, ଏଇଟା ଗୋଟେ ଲାଇନ୍ ହେବ। ଠିକ୍ ଅଛି, ତ ଏଇଟାକୁ ଆମେ ନେଇଯିବା ଏଲ୍ ୱାନ୍, ଏଲ୍ ୱାନ୍ ଏଇଟା, ଏଲ୍ ଟୁ ଏଇଟା, line one, line two. Line one ହେଉଛି ଏଇ ସହ ସମୀକରଣ, ଲାଇନ୍ ଟୁ ହେଉଛି ଏଇ ସହ ସମୀକରଣ। ଠିକ୍ ଅଛି, ବୁଝିପାରିଲେ ନା କିଛି ଡାଉଟ୍ ଅଛି? ଆଚ୍ଛା, ତ ଏଇଥିରେ ଏଇଟା ହେଉଛି a1 b1 c1, a2 b2 c2, ଏସବୁ ସହଗ। ଏଇ ଦୁଇଟା a1 b1, a2 b2, c1 c2 ଧ୍ରୁବ ରାଶି, ଆଉ ଅଜ୍ଞାତ ରାଶି ହେଉଛି ଏକ୍ସ ୱାଇ ବା ଚଳ ରାଶି। ଠିକ୍ ଅଛି, ଏଇଟା ପୂର୍ବ କ୍ଲାସ୍ ପଢ଼ିଛନ୍ତି, ଆଉ ଟିକେ କହିଦେଉଛି। ଠିକ୍ ଅଛି। ଆଚ୍ଛା, ତ ଆମର ସର୍ତ୍ତ କ'ଣ ନା ଯଦି ଏଇ ଦୁଇଟା ଯେମିତି ଏକ୍ଜାମ୍ପଲ୍ ଦେଇଥିବ, ଯଦି ଆମର a1 by a2 not equal to b1 by b2 ହେଲା, ଯେକୌଣସି ଦୁଇଟା ଏକ୍ଜାମ୍ପଲ୍ରେ ସେ ଦେଇଥିବ, ଏମିତି ଗୋଟେ ସହ ସମୀକରଣ ଦେଇଥିବ, ସହ ସମୀକରଣ ଏଇଠି 5, 7, 8 କିଛି ବି ଥିବ, ଏଠି ବି କିଛି ସଂଖ୍ୟା ଥିବ, ତ a1 by a2, ଏମିତି a1 by a2 ତାର ଅନୁପାତ ଯେଉଁଟା ଆଉ ବି ୱାନ୍ ବାଇ ସମାନ ନ ହେଲା ଯଦି, ତାହେଲେ ତେବେ ଆମେ କ'ଣ ଜାଣିବା? ତେବେ ଏ ଯେଉଁ ଲାଇନ୍ ୱାନ୍ ଓ ଲାଇନ୍ ଟୁ ପରସ୍ପର ଛେଦି। ପରସ୍ପର ଛେଦି ମାନେ ଏମିତି ଏମିତି ଆମର ଚିତ୍ରଟା ହେବ, ଏମିତି ପରସ୍ପର ଛେଦ କରୁଥିବେ। ଆଉ ଭିତରୁ ଗୋଟେ ଲାଇନ୍ ୱାନ୍ ହେଇଥିବ ଆଉ ଗୋଟେ ଲାଇନ୍ ଟୁ ହେଇଥିବ, ଗୋଟେ ଜାଗାରେ ଛେଦ ଛେଦ କଲା ପରେ ଆର ଉତ୍ତର ବାହାରିବ। ଆମର ଏଇଟା କେବଳ ସର୍ତ୍ତ ଯେ ଆମେ ଜାଣିଦେବା, ଏମିତି ଏମିତି ଦୁଇଟା ଇକ୍ୱେସନ୍ ଦେଇଥିବ, କେବଳ ଏ ୱାନ୍ ଏ ଟୁ କରିକି ଆମେ ଜାଣିଦେଇପାରିବା ଯେ ହଁ, ଆର ସମାଧାନ କିଛି ଗୋଟେ ହେଇପାରିବ, କାରଣ ଏ ଦୁଇଟା ପରସ୍ପର ଛେଦି। ତାହେଲେ ଆମେ ପଢ଼ିଥିଲେ, ଯାହାର ପରସ୍ପର ଛେଦି ତାର ଏକମାତ୍ର ସମାଧାନ ସମ୍ଭବ। ତାର ଏକମାତ୍ର ସମାଧାନ ସମ୍ଭବ ବୋଲି ଆମେ ଜାଣିଗଲେ। ଠିକ୍ ଅଛି, ଏଇଟା ଗୋଟେ କେସ୍ ଗଲା। ତିନିଟା କେସ୍ ଟୋଟାଲ୍ ହେଉଛି। ଏଇଟା ଗୋଟେ a1 by a2 not equal to b1 by b2। ଆଉ ଗୋଟେ ସେମିତି କେସ୍ ଅଛି କ'ଣ? ଆଉ ଗୋଟେ a1 by a2 is equal to b1 by b2 is equal to c1 by c2। ଠିକ୍ ଅଛି, ବୁଝିପାରିଲେ? ଏମିତି ଥିବ। ଏଠି ଯେମିତି ଆମେ ଅନୁପାତ ନେଉଥିଲେ a1 by a2 not equal to, ସେମିତି a1 a2, b1 b2 ଆଉ ସି ୱାନ୍ ସି ଟୁ ପକାଇକି ଦେଖିବା। ଯେତେବେଳେ a1 by a2, b1 b2 ଆଉ ସି ୱାନ୍ ସି ଟୁ ସମାନ ହେଇଯିବ ତିନିଟା ଅଙ୍କ, ଠିକ୍, ଯେତେବେଳେ ସମାନ ହେଇଯିବ ସେତେବେଳେ କ'ଣ ନା ଯଦି ସମାନ ହେଉଛି, ତାହେଲେ ଏଲ୍ ୱାନ୍ ଆଉ ଏଲ୍ ଟୁ ଦୁଇଟାଙ୍କ ଏକ ଅଭିନ୍ନ ଲାଇନ୍ ବା ଗୋଟିଏ ଲାଇନ୍ ଉପରେ ଆଉଟ୍ ଲାଇନ୍। କାଲି ମଧ୍ୟ ଏଇ ଡାଇଗ୍ରାମଟା ଆମେ ଦେଖିଥିଲେ। ଏମିତି ଗୋଟେ ଲାଇନ୍ ଥିବ, ସପୋଜ୍ ଏଇଟା ଏଲ୍ ୱାନ୍, ତା ଉପରେ ଏଇଠି ଆଉ ଗୋଟେ ଲାଇନ୍ଟେ ଥିବ ତା ଉପରେ ପୁରା। ଠିକ୍ ଅଛି, ଗୋଟିଏ ଲାଇନ୍ ଯେହେତୁ ଏ ସରଳ ରେଖା, ତ ଇଏ ଗୋଟେ ଲାଇନ୍ ନା, ଏଇଟା ବି ଆଉ ଟିକେ ବଢ଼ାଇ ଦେଲେ ଏକ ଏକ ଅଭିନ୍ନ ଲାଇନ୍ ହେଇଗଲା। ଠିକ୍ ଅଛି, ତ ଏଇଠି କ'ଣ ନା ଏକ ଅଭିନ୍ନ। ତେବେ ଯଦି ଏମିତି କିଛି କଣ୍ଡିସନ୍ ହେଲା, ଉପର କଣ୍ଡିସନ୍ ଭଳି ହେଲା, ତାହେଲେ ତେବେ ଏଲ୍ ୱାନ୍ ଓ ଏଲ୍ ଟୁ ଏକ ଓ ଅଭିନ୍ନ। ଠିକ୍ ଅଛି, ବୁଝିପାରିଲେ? ଆଚ୍ଛା, ଥାର୍ଡ଼ କଣ୍ଡିସନ୍ କ'ଣ ଅଛି? ତିନି ନମ୍ବର କଣ୍ଡିସନ୍ ହେଉଛି a1 by a2 is equal to b1 by b2 ହେବ, କିନ୍ତୁ ସି ୱାନ୍ ସି ଟୁ ସାଙ୍ଗରେ ସମାନ ହେଉନଥିବ। C1 by c2, a1 by a2 is equal to b1 by b2 not equal to c1 by c2। ତ ସମାନ ନ ହେବ, ସେତେବେଳେ କେମିତି ହେବ ଡାଇଗ୍ରାମ୍? କାଲି ଆମେ ଯେମିତି ଜାଣିଥିଲେ, ଏମିତି ଗୋଟେ ଏମିତି ଅଛି, ମନେକର ଏଇଟା ଏଲ୍ ୱାନ୍, ଆଉ ଗୋଟେ ତା ସାଙ୍ଗରେ ସମାନ୍ତର ହେବ ବା ପାରାଲାଲ୍ ହେବ। ଠିକ୍ ଅଛି, ଏଲ୍ ୱାନ୍, ଏଲ୍ ଟୁ, ଏଇଠି ଏଇଟା ଏଲ୍ ୱାନ୍, ଏଇଟା ଏଲ୍ ଟୁ, ଯେକୌଣସି କିଛି ଲାଇନ୍ ହେଇପାରେ, କେଉଁଟା ଏଲ୍ ୱାନ୍ ହେଇପାରେ, କେଉଁଟା ଏଲ୍ ଟୁ ହେଇପାରେ। ଠିକ୍ ଅଛି, ଏଇଟା ସମାନ୍ତର ହେବ ତା ସାଙ୍ଗରେ। ଆଚ୍ଛା, ଯଦି ସମାନ୍ତର ହେଇଗଲା, କ'ଣ ନା ତେବେ ଏଲ୍ ୱାନ୍ ଓ ଏଲ୍ ଟୁ ପରସ୍ପର ସମାନ୍ତର। ନା ବୁଝିପାରିଲେନି? ଠିକ୍ ଅଛି। ଆଚ୍ଛା, ଏଇଟା ତ ଗଲା ତା'ର ସର୍ତ୍ତ ଗୁଡ଼ିକ। ତା ସହିତ ଏଇଠି ଯେମିତି ଯଦି ଏଇଟା ପରସ୍ପର ଛେଦି ହେଲା ତାହେଲେ କ'ଣ ଏଇଟା ସଙ୍ଗତ ଓ ସ୍ୱତନ୍ତ୍ର ଓ ଆର ଏକମାତ୍ର ସମାଧାନ ସମ୍ଭବ। କାଲି ଆମେ ଜାଣିଥିଲେ ନା ଏକମାତ୍ର ସମ୍ଭବ, ଏଇଟା ହେଉଛି ଆର ସମାଧାନ। ଏଇଠି ସ୍ଥାନାଙ୍କ ଯେତେ ହେବ, ଏକ୍ସ ସ୍ଥାନାଙ୍କ ଏପଟେ ୱାଇ ସ୍ଥାନାଙ୍କ ଯେତେ ହେବ, ଏଇଟା ତା'ର ସମାଧାନ। ବୁଝିପାରୁଛନ୍ତି? ଏଇଠି କ'ଣ ହେବ ନା ସଙ୍ଗତ ଓ ସ୍ୱତନ୍ତ୍ର, ଠିକ୍ ଅଛି, ଓ ଏକମାତ୍ର ସମାଧାନ ସମ୍ଭବ, ଏକମାତ୍ର ସମାଧାନ ସମ୍ଭବ। ଏଠି ଏକମାତ୍ର ସମାଧାନ, ଏଠି କ'ଣ ଅସଂଖ୍ୟ ସମାଧାନ, କାରଣ ତାପରେ ଲାଇନ୍ଟା ଉପରେ ଲାଇନ୍ ରହୁଛି, ଅସଂଖ୍ୟ ସମାଧାନ ସମ୍ଭବ। ସମାଧାନ ଏଠି ସମାଧାନ ହେବ ନାହିଁ, ଅସମ୍ଭବ, କାରଣ ପାରାଲାଲ ଛେଦ ନ କଲେ ସମାଧାନ ହେବ ନାହିଁ, ସମାଧାନ ଅସମ୍ଭବ। ବୁଝିପାରିଲ? ଠିକ୍ ଅଛି, ଏତିକି ଥିଲା ସର୍ତ୍ତ ଟୋଟାଲ୍ 1.4। ଏଇଟା ପୁରା ଫୁଲ୍ ସ୍କ୍ରିନ୍ରେ ଏଇ ପେଜ୍ଟା ଆସିପାରୁନି, ମୁଁ ଏହାର ଇଏ କରି ଦେଖାଇଦେବି। ଆଉ ଟିକେ ଏବେ ଆପଣ ଦେଖୁଥିବେ କ୍ୟାମେରାରେ ସ୍କ୍ରିନ୍ ଆସୁଥିବ, ଯେତିକ ଏଇଟା ପୁରା ପେଜ୍ଟା ପୁରା ଗୋଟେ ଫଟୋ ହେଇ ସ୍କ୍ରିନ୍ରେ ଏବେ ଆସୁଥିବ, ଆପଣମାନେ ଦେଖିପାରୁଥିବେ, ସ୍କ୍ରୋଲ୍ ହେଉଥିବ। ଠିକ୍ ଅଛି, ବୁଝିପାରିଲେ ଏଇଟାକୁ? ଯିଏ ନ ବୁଝିପାରିଲା ଭିଡ଼ିଓଟାକୁ ଆଉ ଥରେ ଟିକେ ବ୍ୟାକୱାର୍ଡ଼ କରି ଆଉ ଥରେ ଭଲସେ ବୁଝନ୍ତୁ, ପୁରା ଆରାମସେ ବୁଝିପାରିବେ। ଏଇଟା କିଛି ବଡ଼ କଥା ନୁହଁ, ଟିକେ ଛୋଟ ପାର୍ଟ ରହିଯାଇଥିଲା, ଏବେ ଆଜି କହିଦେଲି। ଠିକ୍ ଅଛି, ଆଜିର କ୍ଲାସ୍କୁ ବେଶୀ ଲମ୍ବା କରିବାନି, ଏଇଟା ଭଲସେ ବୁଝନ୍ତୁ। ଆଉ ଅନୁଶୀଳନୀ ଆମର କହିଦେଉଛି, ଅନୁଶୀଳନୀ 1A ପୁରା କମ୍ପ୍ଲିଟ୍ ହେଇଗଲା ଆମର। 1A ପର୍ଯ୍ୟନ୍ତ ଯାହା ବହିରେ ଅଛି ସବୁକିଛି ସରିଗଲା। ଆଉ ବହିରେ ବହୁତ କିଛି ଧାରାରେ ଲେଖା ହେଇକି ସେ ଭାଷାରେ ଲେଖାଯାଇଛି, ବୁଝିବେ। ତାକୁ ମ୍ୟାଥ୍ ଏତେ ପଢ଼ିବା ସାହିତ୍ୟ ଭଳିଆ ଦରକାର ନାହିଁ। ଯିଏ ଚାହୁଁଛନ୍ତି ପଢ଼ିବା ପାଇଁ ପଢ଼ିପାରିବେ, କିଛି ଅସୁବିଧା ନାହିଁ, ତାକୁ ପଢ଼ନ୍ତୁ, ଏ ଅନୁଶୀଳନୀ କଭର୍ କରନ୍ତୁ। ଠିକ୍ ଅଛି, ଏଇ ଏକ୍ସରସାଇଜ୍ରେ ଯେତିକି ଗଣିତ ଅଛି କରନ୍ତୁ, ଘରେ ପ୍ରାକ୍ଟିସ୍ କରନ୍ତୁ। ଆଉ ଆ ପର କ୍ଲାସ୍ରେ ଆମର ଯେବେ ଆ ପର କ୍ଲାସ୍ ଭିଡ଼ିଓ ଆସିବ ସେଥିରେ ଆପଣ ଦେଖିବାକୁ ପାଇବେ ଯେ ଏଇ ଏକ୍ସରସାଇଜ୍ଟାରୁ ସବୁଥିରୁ କିଛି କିଛି ମୁଁ ପ୍ରାକ୍ଟିସ୍ କରାଇଥିବି, ନିଜେ କଷିକି ବୁଝାଇଥିବି, ଆଉ ସବୁର ଆନ୍ସର୍କୁ ଗୋଟେ ଫଟୋରେ ପକାଇ ସ୍କ୍ରିନ୍ରେ ଚାଲିଥିବ, ବୁଝା ହେଇନଥିବ କିନ୍ତୁ ସବୁର ଆନ୍ସର୍ ଥିବ, ଆଉ ଅଳ୍ପ କିଛି ମାତ୍ରାରେ ବୁଝା ହେଇଥିବ। ଠିକ୍ ଅଛି, ତାପରେ ଆମେ 1B ପଢ଼ିବା। ତା'ର ଏଇଟା ଆମେ ଜ୍ୟାମିତିକ ପରିପ୍ରକାଶ ବିଷୟରେ ଜାଣିଲେ, ସହସମୀକରଣ ଜ୍ୟାମିତିକ ବା ଉପାୟରେ କେମିତି ସମାଧାନ କରାହେଉଛି। ତାପରେ 1B ଯେତେବେଳେ ପଢ଼ିବା ସେଥିରେ ବୀଜଗାଣିତିକ ଉପାୟରେ ଆମେ ଜାଣିବା। ଠିକ୍ ଅଛି, ଭଲ ଇଣ୍ଟରେଷ୍ଟିଂ ପାଠ ଅଛି। ତ ଏଇଟା ବୁଝିପାରିଲେ ତ ମୁଁ ଆଶା କରୁଛି ବୁଝିପାରୁଥିବେ। ଆପଣ ଭିଡ଼ିଓଟିକୁ ଯିଏ ନ ବୁଝିପାରୁଛି ଟିକେ ପୂର୍ବରୁ ଯାଇ ଦେଖନ୍ତୁ। ଆଉ ଆଜିର ପାଠ ବୁଝିବାକୁ ହେଲେ ଆଉ ପୂର୍ବ ପାଠଟା ପଢ଼ିବାକୁ ପଡ଼ିବ, କାରଣ ଗଣିତରେ ସବୁକିଛି ଇଣ୍ଟରଲିଙ୍କ ହେଇକି ଅଛି। ଯଦି ଆପଣ ଏଇ ପାଠଟା ବୁଝିବାକୁ ଚାହୁଁଛନ୍ତି ଭଲସେ, ତାହେଲେ ଆଉ ପୂର୍ବ ପାଠଟା ବୁଝିଥିବା ଦରକାର, ନହେଲେ ଡାଇରେକ୍ଟ ଏଇ ଭିଡ଼ିଓ ଯିଏ ଦେଖୁଛି ସେ ବୁଝିପାରିବନି। ଠିକ୍ ଅଛି, ଆଉ ପୂର୍ବ ଭିଡ଼ିଓ ମଧ୍ୟ ଦେଖନ୍ତୁ, ତାପରେ ଏଇ ଭିଡ଼ିଓ ଦେଖନ୍ତୁ। ଠିକ୍ ଅଛି, ଆଜିର କ୍ଲାସ୍କୁ ଏଇଠି ରଖିବା।